ରେ ନାଗରିକ ସୁରକ୍ଷା ଅଭ୍ୟାସ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଦେଶର ଅନ୍ତରୀଣ ସୁରକ୍ଷା ଏବଂ ଜରୁରୀକାଳୀନ ସମୟରେ ପରିସ୍ଥିତିର ମୁକାବିଲା କରିବା ଉଦ୍ଦେଶ୍ୟରେ ଏହି ଅଭ୍ୟାସ କରାଯିବ। ଭୁବନେଶ୍ୱର ପିଜି ନାମଲେଖା ପ୍ରବେଶିକା ପରୀକ୍ଷା ଆରମ୍ଭରେ ସରିବ। ପୁରୀ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶାଳ ପୂଜା ପରେ ପଡ଼ିଲା ଅରକଣ୍ଟା। 28 ତୁମ୍ବ ଗେଲେଇ ଶେଷ। 27 ତାରିଖ ଓଏସ୍ଏସ୍ସି ପରୀକ୍ଷା ରଦ୍ଦ। ଜୁଲାଇରେ ହେବ ସାନି ପରୀକ୍ଷା। ପୁରୀ ଶ୍ରୀକ୍ଷେତ୍ରରୁ ଉଡ଼ିବ ବିମାନ। ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। କେନ୍ଦୁଝର ପୁଲିସର ହେଲା ନବକଳେବର। 1000 ପୁଲିସ ପଦବୀ ପୂରଣ କରିବେ ମୋହନ ସରକାର। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ ରିଲିଜ ଜାରି କରି ସ୍ପଷ୍ଟ କଲେ ଗଜପତି ମହାରାଜ। ଭୁବନେଶ୍ୱର ନବୀନଙ୍କ ନୂଆ ଟିମ। 81 ଜଣ ପ୍ରମୁଖ ନେତାଙ୍କୁ ନେଇ ନୂଆ ଟିମ ଘୋଷଣା କଲେ ବିଜେଡି ସୁପ୍ରିମୋ। ଶଳାର ଭୁଜାଲି ଚୋଟରେ ଭିନୋଇ ଗୁରୁତର। ତମାଣ୍ଡୋ ଥାନା ଅଞ୍ଚଳରେ ଘଟଣା। ଗୁରୁତର ଭିନୋଇ ଲୋକନାଥ ସିଂ ଏମ୍ସରେ ଭର୍ତ୍ତି। ରାଉରକେଲାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ କାର୍ଯ୍ୟାନୁଷ୍ଠାନ ଭୟରେ 3 ମହଲା ଉପରୁ ଡେଇଁ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କିମ୍ସ ପରିସରରେ ପାଳନ ହେଲା ବିଶ୍ୱ ହାତ ଧୁଆ ଦିବସ। ସାମିଲ ହେଲେ ଡାକ୍ତର ଓ ନର୍ସ। ନିମାପଡ଼ା ନୂଆସନ୍ଥ ବଳଙ୍ଗା କେନାଲ ବନ୍ଧରେ ଦବିଗଲା ଯାତ୍ରା ରାଜନନ୍ଦିନୀର ବସ୍। ଗାଡ଼ିରେ ଥିଲେ ରୁ ଅଧିକ ଯାତ୍ରୀ। ଭୁବନେଶ୍ୱର ତାରିଖରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଅମରୋହା ଦୁର୍ଘଟଣାର ଶିକାର ହେଲେ ଲୋକପ୍ରିୟ ଟିଭି ଶୋ ଇଣ୍ଡିଆନ୍ ଆଇଡଲ ବିଜେତା ଗାୟକ ପବନଦୀପ ରାଜନ। ମେଡିକାଲରେ ହେଲେ ଭର୍ତ୍ତି। ଲକ୍ଷ୍ନୌ ୟୁପି ଏନ୍ଇଟି ରାକେଟ ଠାବ ଜଣକୁ ଗିରଫ କଲା ପୋଲିସ। ହାଇଦ୍ରାବାଦ ବର୍ଷା ଧୋଇନେଲା ଦିଲ୍ଲୀ ହାଇଦ୍ରାବାଦ ମ୍ୟାଚ୍। ଉଭୟ ଟିମ୍ ମଧ୍ୟରେ ପଏଣ୍ଟ ଭାଗ। ଏସ୍ଆର୍ଏଚ୍ ଆଇପିଏଲରୁ ହେଲା ଏଲିମିନେଟ୍। ମୁମ୍ବାଇ ପ୍ଲେ ଅଫ୍ ସ୍ଥାନ ନିଶ୍ଚିତ କରିବା ଲକ୍ଷ୍ୟରେ ଆଜି ମୁମ୍ବାଇ ଓ ଗୁଜରାଟ ମଧ୍ୟରେ ହେବ ମୁକାବିଲା। ପ୍ରକାଶ ମଗଦୁମ ହେଲେ ଜାତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ। ମୁର୍ଶିଦାବାଦ ହିଂସା ପାଇଁ ବିଏସ୍ଏଫ୍ ଓ ବିଜେପିକୁ ଦାୟୀ କଲେ ମମତା। ବିପଦ ବେଳେ ସାହସ ବଢ଼ାଇଲା ପ୍ରକୃତ ବନ୍ଧୁ। ଆତଙ୍କବାଦ ବିରୋଧୀ ଯୁଦ୍ଧରେ ଭାରତକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ରୁଷ। ପୁଣି ଚମକାଇଲା ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି। ବିଦେଶୀ ଫିଲ୍ମ ପାଇଁ ଆମେରିକାରେ ଲାଗିବ 100% ଟାରିଫ।